ନମସ୍କାର, ରଶ୍ମିତା ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆମେ ଆଜି ତିଆରି କରିବା ଗଇଁଠା ପିଠା। ଦେଖନ୍ତୁ, ଗଇଁଠା ପିଠା ପାଇଁ ଆବଶ୍ୟକ ଚାଉଳ, ଗୋଲମରିଚ, ଗୁଜୁରାତି, ଅଦା। ଏସବୁ ଆମେ ଗୁଜୁରାତି, ଅଦା, ଗୋଲମରିଚ ଏସବୁକୁ ଆମେ ଗୋଟେ ପାଉଡ଼ର କରିଦେବା ଛେଚିକି। ଅଦାକୁ ଛେଚିଦେବା। ଗରମ ପାଣି ଆମେ ଗୋଟିଏ ଗ୍ଲାସ୍ ନେଲେ 2 ଗ୍ଲାସ୍ ଆମେ ଚାଉଳ ଚୁନା ନେବା। ସେଇଥିରେ ଆମେ ଗୋଟିଏ ଗ୍ଲାସ୍ ଗରମ ପାଣି ଦେଇଦେବା। ତା ସାଙ୍ଗରେ ଏଇ ଗୋଲମରିଚ, ଗୁଜୁରାତି, ଅଦା ୟାକୁ ଛେଚିକି ଯେଉଁ ଗୁଣ୍ଡ କରିଥିବା ପାଉଡ଼ରଟାକୁ ପକାଇଦେବା। ପକାଇ ଦେଇକି ତାକୁ ଆମେ କ'ଣ କରିବା, ଭଲସେ ଗରମ ପାଣିରେ ଚାଉଳ ଚୁନା ପକାଇକି ଚକଡ଼ି ଦେବା ବା ଗୋଳେଇ ଦେବା। ଗୋଳେଇ ଦେଲେ ସେ ଗ୍ୟାସ୍ ଉପରେ ବସିଥିବ ହିଁ ଆମେ ଚାଉଳ ଚୁନା ପକାଇ ଗୋଳେଇବା, ଯନ୍ତଣୀଟା ହେଇଯିବ ଆମର। ଯନ୍ତଣୀଟା ହେଇଗଲା ପରେ ଯନ୍ତଣୀଟାକୁ ଆଣି ଆମେ ବାହାରକୁ ଏମିତି ହାତରେ ଚକଡ଼ିବା। ପାଣି ହାତ ହେଇକି ଚକଡ଼ିବା, ଆମେ ତେଲ ହାତ ଜମା ହେବାନି। ପାଣି ହାତ ହେଇକି ଚକଡ଼ିଲେ ଆମର ସେଇଟା ପେଟ ପାଇଁ ଗ୍ୟାସ୍ ନୁହଁ। ଜମା ତେଲ ଏଥିରେ ଦେବାନି, ଖାଲି ସିଝେଇଲା ବେଳେ ଆମେ ଯାହା ଗୋଟିଏ ଚାମଚ ତେଲ ଦେବା। ସେଇଟା ଏମିତି ଚକଡ଼ିକି ଆମେ ବଢ଼ିଆ ମାରେ ଗୁଳା ଗୁଳା କରି ଥୋଇଦେବା। ଥୋଇ ଦେଇକି ଆମେ କ'ଣ କରିବା, ତାକୁ ସିଝେଇବା। ଦେଖନ୍ତୁ, ବଢ଼ିଆ ମାରେ କେମିତି ଚକଡ଼ିକି ମୁଁ ଗୁଳା ଗୁଳା କରୁଛି। ପାଣି ହାତ ହେଇକି ହିଁ କରିବେ, ଆଉ ଜମା ଆପଣ ତେଲ ହାତ ହେବେନି। ଆପଣ ଯେତେ ଯେମିତି ଚାହିଁବେ, ଆପଣ ସରୁ ସରୁ କଲେ ଟିକେ ଭଲସେ ସିଝିବ ଆଉ ଶୀଘ୍ର ସିଝିବ। ମୋଟା କରିଦେଲେ ସିଝିବନି। ଦେଖନ୍ତୁ, ଇଟିଲି ଛାଞ୍ଚରେ ମୁଁ ଗରମ ପାଣି ବସେଇ ଦେଇଛି। ଇଟିଲି ଛାଞ୍ଚଟା ମୁଁ ଏଇନା ବନ୍ଦ କରିଦେଇଛି, ଯେହେତୁ ହାତକୁ ବାମ୍ଫ ବାଜିଯିବ। ପକେଇକି ମୁଁ ଏମିତି ବନ୍ଦ କରିଦେଇଥିଲି, ଗ୍ୟାସ୍ ଲଗେଇଦେଲି। ପୁରା ଗ୍ୟାସ୍ ମୁଁ ହାଇରେ ରଖିଦେଇଛି। ସେଇ ସମୟ 15ରୁ 20 ମିନିଟ୍ ଭିତରେ ଆମର ପିଠାଟି ସିଝିଗଲା। ଦେଖନ୍ତୁ, ସିଝାଟି ସିଝିଯାଇଛି, କଲର୍ ବି ଚେଞ୍ଜ ହେଇଯାଇଛି। ଏଇନା ମୁଁ ତାକୁ ବାହାର କରିଦେଉଛି ଗୋଟେ ଜାଗାକୁ। ତାକୁ ଥଣ୍ଡା ହେଇଗଲେ ଆମେ କାଟିକି ଖାଇବା। କେବଳ ଖାଲି ଇଟିଲି ଛାଞ୍ଚରେ ଥୋଇଲା ବେଳେ ଏଇ ଜିନିଷ ସିଝିବା ପାଇଁ ଆମେ ଗଇଁଠା ପିଠାଟାକୁ ମୁଁ ଗୋଟେ ଚାମଚ ତେଲ ଇଟିଲି ଛାଞ୍ଚରେ ରଖିଥିଲି, ନହେଲେ ଟୋଟାଲ୍ ତେଲ ମୁଁ ଲଗେଇ। ସିଝି ଯାଇଛି ବଢ଼ିଆ ମାରେ, ସେଇଥିପାଇଁ ଆମର ଭାଙ୍ଗି ବି ଯାଉଛି। ଦେଖନ୍ତୁ, କଲର୍ ଚେଞ୍ଜ ହେଇଯାଇଛି। ଆମର ଧଳା ଥିଲା, କେମିତି ରେଡ଼୍ ହେଇଯାଇଛି। ତାକୁ ଆମେ କାଟିକି ଖାଇବା। ତାକୁ ଆଉ କୌଣସି ଜିନିଷ ଏଥିରେ ପଡ଼ିବନି। ଆପଣ ଟିକେ ନଡ଼ିଆ ଯଦି ପକାଇ ପାରିବେ, କାଜୁ କିସମିସ୍ ପକାଇ ପାରିବେ, ଆପଣଙ୍କ ପାଇଁ ଆହୁରି ଟେଷ୍ଟ ଲାଗିବ। ମୁଁ କିନ୍ତୁ ନଡ଼ିଆ ଏଥିରେ ପାଣିରେ ପକାଇ ଦେଇକି, ଜନ୍ତିଲା ବେଳେ ନଡ଼ିଆ ପକାଇ ଦେଇକି ସିଝେଇ ଦେଇଥିଲି। ଆପଣ ଚାହିଁବେ ଏଥିରେ କାଜୁ କିସମିସ୍ ବି ପକାଇ ପାରିବେ। ଦେଖନ୍ତୁ, ବଢ଼ିଆ ମାରେ ଆମର କେମିତି କଟା ହେଉଛି। ଏମିତି କାଟିକି ଆପଣ ଖାଇବେ। ଏଇଟା ଖାଇଲେ ପେଟ ପାଇଁ ଜମାରୁ ଗ୍ୟାସ୍ ନାହିଁ, ଆପଣ ଆରାମରେ ଖାଇପାରିବେ ସମସ୍ତେ। ଆପଣ 2ରୁ 3 ଦିନ ଆରାମସେ ରଖିପାରିବେ, କିଛି ନଷ୍ଟ ହିଁ ହେବନି। ରହୁଛି, ନମସ୍କାର।